ସବୁବେଳେ ଗଡରେଜ ଏବଂ ଆଲମାରିର କବାଟ ସବୁବେଳେ ବନ୍ଦ କରି ରଖନ୍ତୁ, ଦର ଆଉଜା କରନ୍ତୁନି କିମ୍ବା ଖୋଲା ରଖନ୍ତୁ ନାହିଁ। ପାଳନ କଲେ ମଙ୍ଗଳ। ବେଶୀ ସମୟ ବସି ରହିବା ଦ୍ୱାରା ଆପଣ ଲକ୍ଷ୍ୟ କରିଥିବେ, ଗୋଡ଼ ଝିମଝିମ ହେଇଯାଏ, ଗୋଡ଼ ଝିମଝିମ ହେଇଯାଏ, ଅକାଲୁଆ ହେଇଯାଏ ଗୋଡ଼। ଯେଉଁ ଗୋଡ଼ଟା ଝିମଝିମ ହେଉଛି ତା ବିପରୀତ ପଟ କାନ, ଯଦି ଡାହାଣ ଗୋଡ଼ ହେଉଥିବ ବାଁ ପଟ କାନ, ଯଦି ବାଁ ଗୋଡ଼ ହେଉଥିବ ଡାହାଣ ପଟ କାନ ଟାଣି ଧରି 7 ଥର ଓମ୍ ଉଚ୍ଚାରଣ କରନ୍ତୁ। ଓମ୍ 7 ଥର ଟାଣି ଧରି 7 ଥର ଓମ୍ ଉଚ୍ଚାରଣ କରନ୍ତୁ, ସାଙ୍ଗେ ସାଙ୍ଗେ କମିଯିବ ଆଜ୍ଞା। ପରୀକ୍ଷା କରନ୍ତୁ। ପାଟିର ବର୍ଜ୍ୟ ବସ୍ତୁ ଯଦି ଘର ଭିତରେ ଆପଣ କୋଉ କଣରେ କି କୋଉଠି କପାଡୁଥାନ୍ତି, ତାଦ୍ୱାରା କ'ଣ ହବ ନା, ବହୁ କଷ୍ଟରେ ଅର୍ଜନ କରିଥିବା ଯଶ ସମ୍ମାନ ଆପଣଙ୍କ ପାଖରେ ବେଶୀ ଦିନ ରହିବନି, ଏହା ମନେ ରଖିଥିବେ। ତେଣୁ ପାଟିରୁ ବାହାରୁଥିବା ବର୍ଜ୍ୟ ବସ୍ତୁ ତାକୁ ଏଠି ସେଠି ଘର ଭିତରେ ନ ପକେଇ ବାହାରେ ପକାନ୍ତୁ, ନଚେତ ଡଷ୍ଟବିନରେ ପକାନ୍ତୁ। କିନ୍ତୁ ଘରର ଏଠି ସେଠି ପାଟିରୁ ବାହାରିଥିବା ଜିନିଷ ପକାନ୍ତୁ, ଥୁ ଥୁ କରି ପକାନ୍ତୁ ନାହିଁ କିମ୍ବା ପାଟିରୁ କାଢ଼ିକି ପକାନ୍ତୁ ନାହିଁ, ଯଶ ସମ୍ମାନ ପଳେଇଯିବ ଆପଣଙ୍କ ପାଖରୁ। ଯଦି ରାହୁଙ୍କର ଦଶା ଆପଣଙ୍କର ଚାଲିଛି, ଯଦି ରାହୁଙ୍କର ଦଶାରୁ ଆପଣ ଖରାପ ଫଳ ଭୋଗ କରୁଛନ୍ତି, ମନେ ରଖିବେ ଆପଣଙ୍କ ଘରକୁ ଯେକୌଣସି ଲୋକ ଯେତେବେଳେ ଆସିବ, ଅତିଥି ଅଭ୍ୟାଗତ ଯିଏ ଆସୁ, ଘର ଦୁଆର ମୁହଁରେ ପାଦ ଦବ ତ ବସିବାକୁ ଦେଲା ପରେ ତାକୁ ଶୁଦ୍ଧ ଥଣ୍ଡା ପାଣି ଗୋଟିଏ ଗ୍ଲାସ୍ ଦିଅନ୍ତୁ। ମନେ ରଖିବେ, ଗୋଟିଏ ଗ୍ଲାସ୍ ଶୁଦ୍ଧ ଥଣ୍ଡା ପାଣି ଯଦି ପ୍ରତ୍ୟେକ ଲୋକକୁ ଆମେ ଦିଅନ୍ତି, ଆମ ଘରକୁ ଯିଏ ଆସୁଥିବେ, ରାହୁଙ୍କର ଦଶା ଆଦୌ କ୍ଷତି କରେନି, ବରଂ ଲାଭରେ ପରିଣତ ହୁଏ। ଏହା ମନେ ରଖିବେ, ଗାର୍ଗ ସଂହିତାରେ ଏ କଥା ଅଛି। ଯେତେବେଳେ ଅତ୍ୟଧିକ କ୍ରୋଧ ଆସିବ ମନରେ ବା ଅଧିକ ରାଗିଯିବେ, ମନେ ରଖନ୍ତୁ ଆଜ୍ଞା, ଆପଣ ସେତେବେଳେ 1ଠୁ 20 ପର୍ଯ୍ୟନ୍ତ, 1 2 3 4 5 6 7 8, ଏମିତି 1ଠୁ 20 ପର୍ଯ୍ୟନ୍ତ ସଂଖ୍ୟା ମନେ ମନେ ଗଣନ୍ତୁ ଏବଂ 20ରୁ ପୁଣି 1 ପାଖକୁ ଫେରି ଫେରି ଆସନ୍ତୁ। ଇଏ ହେଲା ପ୍ରଥମ। ଦ୍ୱିତୀୟ, ଯଦି ଅତ୍ୟଧିକ କ୍ରୋଧ ଲାଗିବ କିଛି କରନ୍ତୁ ନାହିଁ, ଦର୍ପଣ ସାମ୍ନାରେ ଠିଆ ହୁଅନ୍ତୁ, ପାନିଆଟେ ଧରି ବାରମ୍ବାର ମୁଣ୍ଡକୁ କୁଣ୍ଡାନ୍ତୁ, ଦେଖିବେ କ୍ରୋଧ ଆପେ ଆପେ ଶାନ୍ତ ହେଇଯିବ। ଆଉ କ୍ରୋଧ ଶାନ୍ତ ହେଲେ ଆପଣଙ୍କର ମଙ୍ଗଳ ହେବ। କାରଣ କ୍ରୋଧ ହେଉଛି ଗୋଟେ ରାକ୍ଷସ। ଏ ରାକ୍ଷସ ଯେତେବେଳେ ମୁଣ୍ଡରେ ବସେ ନା, ମଣିଷ ହିତାହିତ ଜ୍ଞାନ ଭୁଲିଯାଏ। କ୍ରୋଧ ହେଲା ବେଳେ 1ରୁ 20 ପର୍ଯ୍ୟନ୍ତ ଗଣନ୍ତୁ, ନଚେତ୍ ଦର୍ପଣ ସାମ୍ନାରେ ଠିଆ ହେଇ ବାରମ୍ବାର ମୁଣ୍ଡକୁ କୁଣ୍ଡାନ୍ତୁ, ସବୁ ଠିକ୍ ହେଇଯିବ। ଆପଣ ସମସ୍ତେ ମନ୍ଦିର ଯାଆନ୍ତି ଦର୍ଶନ କରିବା ପାଇଁ, ଯେଉଁ ମନ୍ଦିର ହଉ, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଦେବୀ ମନ୍ଦିର, ଯେଉଁ ମନ୍ଦିର ଯାଆନ୍ତୁ, ମନ୍ଦିରରେ ଦର୍ଶନ କରି ସାରିବା ପରେ ମନ୍ଦିରର ମୁଖଶାଳାରେ କିଛି ସମୟ ପାଇଁ ନିଶ୍ଚିତ ବସନ୍ତୁ ନିହାତି। ଆଉ ମନ୍ଦିରରୁ ଘରକୁ ଫେରିବା ପର୍ଯ୍ୟନ୍ତ ମନରେ ମନ୍ଦିରର ଭାବନା, ମନ୍ଦିରର ଚିନ୍ତାଧାରା ମନ ଭିତରେ ରଖନ୍ତୁ ଏବଂ ମୁଖଶାଳାରେ ନିହାତି ବସନ୍ତୁ 5 ମିନିଟ୍ 10 ମିନିଟ୍, ନିଜ ଜୀବନର କିଛି ସମୟ ବାହାର କରି ମନ୍ଦିରରେ ନିହାତି ବସିବା ଉଚିତ। ବସିଲେ ଆପଣମାନଙ୍କର ମଙ୍ଗଳ, ଠାକୁରଙ୍କର ବର ଆପଣଙ୍କ ଉପରେ ପଡ଼ିପାରେ ଏବଂ ମନ୍ଦିରର କିଛି ଭାବନା ଆପଣଙ୍କର ହୃଦୟ ଭିତରେ କେନ୍ଦ୍ରୀଭୂତ ହେଇପାରେ। ନିହାତି ଏ କାମ କରିବେ। ସାଙ୍ଗେ ସାଙ୍ଗେ ଯିବେ, ଠାକୁରଙ୍କୁ ଦର୍ଶନ କରିଦେଇ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ନାଇଁ ନାଇଁ, କିଛି ସମୟ ବସିବାକୁ ଚେଷ୍ଟା କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ।